Natina Minua. Aku jauh ହେଲା ଆଉ ବସରେ ଯାଉଛି ଦେଖୁ ଦୁନିଆ ଟିକେ Alam mo so, now dive in yung gusto ba na Hobi mai badat itu sakit basa nerdo ko karmila kay men ko timayaw. Oh, এটা কি ভাই না মানে তোমার ঘর ହଉ ହଉ ଭାଇ ଆସିଲୁ ଆଉ ନଡ଼ିଆ ଗଛ ରଖିଛ ଆଉ ଖାଇଦେବୁ ଦେଖ ଭାଇ ଆସିଲୁ ଆମର ଭାଇମାନଙ୍କ ରୁମ୍ରେ ବର୍ତ୍ତମାନ ପଶୁଛୁ ଆଉ ତାଙ୍କର ରୁମ୍ କେମିତି ଅଛି ଦେଖନ୍ତୁ କେତେ କ'ଣ ରଖିଛନ୍ତି କେମିତି କରୁଛନ୍ତି ଦେଖ ବଢ଼ିଆ ଆଉ କେତେ ବଢ଼ିଆର ରୁମ୍ ଦେଇଛନ୍ତି ଆଉ ଆମର ଭାଇମାନଙ୍କ ଜାଗାକୁ ଆଇଲୁ ମାର୍ବଲ ଫାର୍ବଲ ପଡ଼ିଛି ଫ୍ୟାନ୍ ଚାଲିଛି ଆମର ଖୁସିରେ ଅଛନ୍ତି ଆଉ ଆମେ ଭେଟିବାକୁ ଆଇଲୁ ତ ଗୋଟେ ଜାଗାର ଲୋକ ଗାଁର ଦେଖ ଚେୟାର ଆଣିଦେଲେ ଭାଇ ବସିବା ପାଇଁ ଏ ଟିକେ ଦେଖିଯିବି ତା ୟାରେ କ'ଣ ଅଛି ମୋ ପାଇଁ ଖାଦ୍ୟ ରଖିଦେଇଛନ୍ତି ଆଉ କଦଳୀ ଫଦଳୀ ରଖିଦେଇଛନ୍ତି ଖାଇବା ପାଇଁ
ଏପଟେ କଣ କରୁଛ ଆଉ ଏପଟେ ଓ ଏଇଟା କି ଓହୋ ଏଇଟା ସବୁ ଅଛି ନାଇଁ କି ହଉ ଆଉ ହଉ ମାରିଦିଅ ଆଚ୍ଛା ହେଲେ ଆଉ ବାକି ଥିଲେ ଭାଇମାନେ ଆସିଛନ୍ତି ଦେଖନ୍ତୁ ଆମ ସହିତ ଭେଟ ହେବା ପାଇଁ ଆସ ଆସ ଭିତରକୁ ଆସ ଭାଇମାନଙ୍କ ଘର ଭିତରକୁ ଆସ ଯିବା ଯିବା କାଇଁ ତନ୍ଦ୍ରା ହଉଛ ରେ ଆଉ ତାଙ୍କେ ଆଇଲେ ନାକି ଚଲୁଛି ନା ହେଲେ ଦାଦା ନା ତା ସାଇଡ ଦିଆ ହଉ ଭାଇମାନେ ଆଇଲେ ଆଉ ଦେଖିବା ପାଇଁ ଭାଇମାନଙ୍କ ଘରକୁ ଆସିଛ ଆଉ ଟିକେ ଫ୍ରିରେ ବୁଲୁଛନ୍ତି ଦେଖ ଦେଖ ସବୁ କିଛି ଭଲ ଆଉ ହ୍ୟାଲୋ ଭାଇ ଭଲ काय नशीब आहे ते ହେଲେ ଭାଇ କେରଳଠୁ ଆସିଛୁ ସରି ଆମେ କେରଳ ଆସିଛୁ ଆଉ ଏଇଠି ଆମର 2 ଜଣ ଭାଇମାନେ ରହୁଛନ୍ତି ତ ସେମାନଙ୍କୁ ଦେଖିବା ପାଇଁ ଆଜି ଆସିଥିଲୁ ଆଉ ଦେଖନ୍ତୁ କେମିତି ଜାଗା ସେମାନେ ଏଠି ରହୁଛନ୍ତି ଆମେ ସେମାନଙ୍କୁ ଦେଖିବା ପାଇଁ ଆଇଛୁ ଏଇଟା ଘର ତାଙ୍କର ଏଇଠି ଶୋଉଛନ୍ତି ରୁମ୍ରେ ଆଉ ଏପଟେ କ'ଣ ରଖୁଛନ୍ତି ସେପଟେ ରୋଷେଇ କରୁଛନ୍ତି ରାନ୍ଧୁଛନ୍ତି ଆଉ ଏଠି ଫ୍ରିରେ ରହୁଛନ୍ତି ଆଉ ଏଇଟା ବୋଧେ ବାଥରୁମ୍ ଖୋଲିକି ଦେଖିବା କ'ଣ ହଁ ଆଜ୍ଞା ଏଇଟା ବାଥରୁମ୍ ପାଣି ଗାଧଉଛନ୍ତି ଭିତରେ ଆଉ ଏପଟେ କ'ଣ କରୁଛନ୍ତି ହଁ ଏପଟେ ଆଉ ଅଛି ଆଉ ଠିକ୍ ଅଛି ତାପରେ ଏପଟେ ରୋଷେଇ ପୋଷେଇ ଚାଲିଛି ଆଉ ଆମର ଭାଇମାନେ କ'ଣ ରୋଷେଇ କରୁଛନ୍ତି କରିଦେଇଛନ୍ତି ଆଉ କିଛି ନାଇଁ ଭାତ ଟିକେ ରଖିଦେଇଛନ୍ତି ଆଉ ତାପରେ ଡାଲି ନାଇଁ ରେ ଆଉ କେମିତି ଖାଇବେ ଛି ବେକାର ଭାଇମାନେ ଚା ବନେଇ ଦେଇଛନ୍ତି ଆଉ ଚା ପିଇବା ପାଇଁ ଆଇଛୁ ଆଉ ଟିକେ ଦେଖା ଛାଡ଼ି ଦେଖା এটা নেব কি নেই ଭାଇ ଦେଖନ୍ତୁ ଏବେ ଆମେ ଚା ପିଇଛୁ ସେ ଡାଳୁଛନ୍ତି ଆମର ମିଶୁ ଆଉ ଏଇଟା କଦଳୀ ଦେଇଛନ୍ତି ଦେଖନ୍ତୁ ଆଉ ଇଏ ଆମ ଭାଇନା କଦଳୀ ଖାଉଛନ୍ତି ଆମେ ଏମାନଙ୍କ ରୁମ୍ରେ ଆସିଛୁ ଆଜି ପୁଣି ଆସିଛୁ ଆଉ ରୋଷେଇ ହେଉଛି ଆଉ ଇଏ ବାଣ୍ଟୁଛି ଚା ଜଣେ ଦେଉଛି ଆଉ ବିସ୍କେଟ୍ ବି ଅଣାଇଛି ଆଜି ଗୋଟେ ଦିନ ପାଇଁ ଆମେ ପୁଣି ଆସିଛୁ ଆଉ ମାତ୍ର ଗ୍ଲୋଭ୍ସ କାଟୁଥିବ asore cabai apa ya pa tarik data ketak tersaja nih Kita akan super kan Seno namanya ଦେଖନ୍ତୁ ଭାଇମାନେ କବଳା ହଉଛି
Nada, tujuh. Bang. Gode. मन तू बात है ना ଏତିକି ଏଇଟା ଖାଉଛୁ ନା ଭାଇ ଜଣେ ଆକା ହେଲା ଏମାନଙ୍କୁ ଦେବି ନାହିଁ ଗାଣ୍ଡି ମୋର ଚାଲି ଆଉ ଗୋଟେ ଭିଡ଼ିଓରେ ଦେଖିବା ହେଲେ ଭାଇ କେନ୍ଦ୍ର ଚା ଦେଇଛନ୍ତି କି ଇଏ ପୁରା ଆମକୁ ଡାକିଛନ୍ତି ମୁଖ୍ୟ ଭାଇ ନା ହେଲେ ନାଇସିନା ବାଜା ପିନ୍ଧି ଆଇଗା ताड़िकी सो बिक जाइए यार तो मोबाइल का नहीं आटो व्यस्त चाह दिन में उनमें गोपा था सीधे मेगा दिले